ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ଅଗଷ୍ଟ ମାସରେ ପ୍ରଥମ ଅଗଷ୍ଟ 8 ତାରିଖ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଅଗଷ୍ଟ 13 ତାରିଖ ମନସା ପଞ୍ଚମୀ ବା ନାଗପଞ୍ଚମୀ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଅଗଷ୍ଟ 17 ତାରିଖ ସିଂହ ସଂକ୍ରାନ୍ତି। ଅଗଷ୍ଟ 22 ତାରିଖ ରକ୍ଷାବନ୍ଧନ ଏବଂ ଅଗଷ୍ଟ 30 ତାରିଖ ନାରାୟଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ତେବେ ଏ ପ୍ରକାରର ପର୍ବପର୍ବାଣୀକୁ ନେଇ ଅଗଷ୍ଟ ମାସଟି ଗତି କରିବ। ତେବେ ଗ୍ରହମାନଙ୍କର ସ୍ଥିତି ବି ଜାଣି ରଖିବା। ବୃଷ ରାଶିରେ ରାହୁ, ସିଂହ ରାଶିରେ ମଙ୍ଗଳ, ରବି, ବୁଧ ଏବଂ 17 ତାରିଖ ସଂକ୍ରମଣ ଦିନ ରବି ସିଂହ ରାଶି ମଧ୍ୟରେ ରହିବେ। କନ୍ୟା ରାଶିରେ ଶୁକ୍ର, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଆଜି ଦର୍ଶକ ବନ୍ଧୁ, ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଯେ କିପରି ରହିବ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଅଗଷ୍ଟ ମାସଟି। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସେମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଯାତାୟାତ କରିବାର ସୁଯୋଗ ସେମାନଙ୍କୁ ମିଳିବ। ବିଭିନ୍ନ କ୍ଷେତ୍ରକୁ ସେମାନେ ଯାତ୍ରା କରିପାରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଧର୍ମ ଅନୁଷ୍ଠାନ କରିପାରନ୍ତି, କୌଣସି ଧର୍ମ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି ବା ନିଜ ଗୃହରେ କୌଣସି ଧର୍ମ ଅନୁଷ୍ଠାନ ସମ୍ପାଦନ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ, ଯେଉଁ ବ୍ୟକ୍ତିବିଶେଷମାନେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ମିଥୁନ ରାଶିର ଏବଂ ସେମାନେ କୌଣସି ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କର ବ୍ୟବସାୟ କ୍ଷେତ୍ର ଆଶାତୀତ ଲାଭ ସେମାନେ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ସେମାନେ ଆରମ୍ଭ କରିବେ। ପୁରାତନ ବ୍ୟବସାୟ ସହିତ କୌଣସି ନୂତନ ବ୍ୟବସାୟ ସେମାନେ ସଂଯୁକ୍ତ କରିପାରନ୍ତି। ତେଣୁ ବ୍ୟବସାୟ ଜନିତ ଶୁଭ ଫଳ ସେମାନଙ୍କୁ ପୂର୍ଣ୍ଣତଃ ପ୍ରାପ୍ତ ହେବ। ତେଣୁ ସେମାନେ ବ୍ୟବସାୟ ଜନିତ ଶୁଭାଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ସେମାନେ ଆରମ୍ଭ କରିପାରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, କୌଣସି ପ୍ରକାରର କାର୍ଯ୍ୟ ସେମାନେ କରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କର ପଦୋନ୍ନତି ହେବା ନିଶ୍ଚିତ ଭାବରେ ଯୋଗ ରହୁଛି ଏବଂ ସେମାନେ ପଦୋନ୍ନତି ହୋଇପାରନ୍ତି। ନୂତନ କର୍ମ ସେମାନେ ପ୍ରାପ୍ତ କରିପାରନ୍ତି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି କର୍ମକ୍ଷେତ୍ରର, ତେବେ ଏ ମାସରେ ସେମାନେ କର୍ମକ୍ଷେତ୍ରର ସ୍ଥାନ ମଧ୍ୟ ପରିବର୍ତ୍ତନ କରିପାରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି ଯଦି ଆମେ ବିଚାର କରିବା, ତେବେ ଆର୍ଥିକ ସ୍ଥିତି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସୁଦୃଢ଼ ହେବ ଏବଂ ସେମାନେ ଅର୍ଥଜନିତ ସୁଖ ଏ ମାସରେ ପ୍ରାପ୍ତ କରିବେ। ଯେଉଁ ମହିଳା ଓ ପୁରୁଷମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶାତୀତ ଫଳ ଲାଭ କରିବେ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ନିଶ୍ଚିତ ଭାବରେ ଏ ମାସରେ ସେମାନେ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ସେମାନେ ମାନ ସମ୍ମାନ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ସେମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ମାନ ସମ୍ମାନ ସେମାନେ ଏ ମାସରେ ପ୍ରାପ୍ତ କରିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ସେମାନେ ଆସିବେ। ବଡ଼ ବଡ଼ ଲୋକମାନଙ୍କର ସଂସ୍ପର୍ଶ ମଧ୍ୟକୁ ସେମାନେ ଏ ମାସରେ ଆସିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ। କୌଣସି ପ୍ରକାରର ଯାତ୍ରା ମାଧ୍ୟମରେ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବା ସହିତ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ଛାତ୍ରଛାତ୍ରୀମାନେ ନିଜ ମନ ମୁତାବକ ପାଠ୍ୟକ୍ରମ ପ୍ରାପ୍ତ କରିବାରେ କୌଣସି ପ୍ରକାରର ଅବହେଳା ରହିବ ନାହିଁ। ଶତ୍ରୁମାନେ ନିଶ୍ଚିତ ଭାବରେ ପରାଜିତ ବରଣ କରିବେ। କୌଣସି ପ୍ରକାରର ଶତ୍ରୁ ମିଥୁନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଏ ମାସରେ କୌଣସି ପ୍ରକାରର କ୍ଷତି କରିବା ସମ୍ଭବ ନୁହେଁ ବା ସମ୍ଭବପର ନୁହେଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି କୌଣସି ପ୍ରକାରର କୋର୍ଟ କଚେରୀ, ମାଲି ମକଦ୍ଦମା ଭିତରେ ପୂର୍ବରୁ ଥାନ୍ତି, ତେବେ ସେଥିରୁ ସେମାନଙ୍କୁ ମୁକ୍ତି ମିଳିବ, ତାହା ସମାଧାନ ହେଇଯିବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ଅନେକାଂଶରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ଯେଉଁମାନେ ବାହ୍ୟ ରାଜ୍ୟରେ ବା ବାହାର ଦେଶରେ ଯାଇ କର୍ମ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2021 ମସିହା ଅଗଷ୍ଟ ମାସଟି କିପରି କଟିବ, ସେ ବିଷୟରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଭବିଷ୍ୟ ଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।